ମୁମ୍ବାଇ ଇଣ୍ଡିଆନ୍ସ ଉପରେ ବିପଦ, କେବେ ଦଳକୁ ଫେରିବେ ସଙ୍କଟମୋଚକ, ସୂର୍ଯ୍ୟକୁମାରଙ୍କୁ ଖୋଜୁଛନ୍ତି କ୍ୟାପ୍ଟେନ୍ ହାର୍ଦ୍ଦିକ। ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସ ଏବେ ଘୋର ସଙ୍କଟରେ ପଡ଼ିଯାଇଛି। ଲଗାତାର ଦୁଇଟି ମ୍ୟାଚ୍ରେ ପରାଜୟର ସାମ୍ନା କରିଛି ମୁମ୍ବାଇ। ହାର୍ଦ୍ଦିକଙ୍କ ନେତୃତ୍ୱକୁ ନେଇ ଫ୍ୟାନ୍ସମାନେ ଯେଉଁ ଆଶା ରଖିଥିଲେ ତାହା ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। ହାଇଦ୍ରାବାଦ ବିପକ୍ଷରେ ବଡ଼ ପରାଜୟ ମୁମ୍ବାଇ ପଲ୍ଟନ୍କୁ ସବୁଠୁ ବଡ଼ ଝଟକା ଦେଇଛି। ତେବେ ସମୟରେ ଦଳରେ ଷ୍ଟାର୍ ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କ ଅଭାବ ପରିଲକ୍ଷିତ ହୋଇଛି। ସୂର୍ଯ୍ୟକୁମାରଙ୍କ ଉପସ୍ଥିତି ମ୍ୟାଚ୍ରେ ବିଜୟ ଆଣିପାରିଥାନ୍ତା ବୋଲି ଆଶା କରୁଛନ୍ତି ଫ୍ୟାନ୍ସ। ତେବେ ବର୍ତ୍ତମାନ ଦଳରେ ସୂର୍ଯ୍ୟକୁମାରଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। କେବେ ଫେରିବି ମିଷ୍ଟର ଡିପେଣ୍ଡେବଲ୍? ଆଇପିଏଲ୍ 2024ରେ ମୁମ୍ବାଇ ସଂଘର୍ଷ କରୁଥିବା ବେଳେ ଦଳର ସଙ୍କଟମୋଚକ ସୂର୍ଯ୍ୟକୁମାରଙ୍କୁ ଅପେକ୍ଷା କରିଛନ୍ତି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଦଳରେ ସୂର୍ଯ୍ୟକୁମାରଙ୍କ କମ୍ବ୍ୟାକ୍କୁ ନେଇ ବିସିସିଆଇ ଏକ ବଡ଼ ଅପଡେଟ୍ ଦେଇଛି। ବୋର୍ଡ ପକ୍ଷରୁ ସୂଚନା ମିଳିଛି ଯେ ଷ୍ଟାର୍ ବ୍ୟାଟର ସୂର୍ଯ୍ୟକୁମାର ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇପାରିନାହାନ୍ତି। ତେଣୁ ଆଗାମୀ କିଛି ମ୍ୟାଚ୍ରେ ମଧ୍ୟ ହାର୍ଦ୍ଦିକ ସୂର୍ଯ୍ୟକୁମାରଙ୍କ ବିନା ମୈଦାନକୁ ଓହ୍ଲାଇବେ। ତେବେ ସେ ରିକଭରି କରୁଛନ୍ତି ଏବଂ ଖୁବ୍ ଶୀଘ୍ର ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କମ୍ବ୍ୟାକ୍ କରିପାରନ୍ତି ବୋଲି ବୋର୍ଡ ପକ୍ଷରୁ ଜଣାଯାଇଛି। ପ୍ରଥମେ ସୂର୍ଯ୍ୟକୁମାର ସୁଜେନ୍ଦ୍ର ପ୍ରଥମ ଦୁଇଟି ମ୍ୟାଚ୍ରେ ତାଙ୍କ ଅନୁପସ୍ଥିତି ଦର୍ଶାଯାଇଥିଲା। ବର୍ତ୍ତମାନ ଆଗାମୀ କିଛି ମ୍ୟାଚ୍ରେ ମଧ୍ୟ ସେ ଉପଲବ୍ଧ ରହିବେ ନାହିଁ ବୋଲି କୁହାଯାଇଛି। ତେବେ ସୂର୍ଯ୍ୟକୁମାରଙ୍କ ଫିଟ୍ନେସ୍କୁ ନେଇ ରିସ୍କ ନେବାକୁ ଚାହୁଁନି ବିସିସିଆଇ। ଆଇପିଏଲ୍ ପରେ ହେବାକୁ ଥିବା ଟି20 ବିଶ୍ୱକପ୍କୁ ନଜରରେ ରଖି ବିସିସିଆଇ ସୂର୍ଯ୍ୟକୁମାରଙ୍କୁ ପ୍ରସ୍ତୁତ କରୁ। ତେବେ ଖୁବ୍ ଶୀଘ୍ର ତାଙ୍କୁ ପୁଣି ଥରେ କ୍ରିକେଟ୍ ଗ୍ରାଉଣ୍ଡରେ ମୁମ୍ବାଇ ଜର୍ସିରେ ଖେଳୁଥିବାର ଦେଖିବାକୁ ମିଳିବ। ଟି20 ଫର୍ମାଟ୍ରେ ବର୍ତ୍ତମାନ ବିଶ୍ୱର ସର୍ବଶ୍ରେଷ୍ଠ କ୍ରିକେଟର ପାଲଟିଛନ୍ତି ସୂର୍ଯ୍ୟକୁମାର ଯାଦବ। ଟିମ୍ ଇଣ୍ଡିଆ ପକ୍ଷରୁ ସୂର୍ଯ୍ୟକୁମାର 60 ଟି20 ମ୍ୟାଚ୍ରୁ 4 ଶତକ ସହିତ 2,141 ରନ୍ ସ୍କୋର କରିଛନ୍ତି। ତେଣୁ ଆସନ୍ତା ଟି20 ବିଶ୍ୱକପ୍ରେ ଭାରତ ପାଇଁ ସେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ଆଶା ରଖିଛି ଟିମ୍ ଇଣ୍ଡିଆ।